କ୍ଷୀରରୁ ଛେନା ଆଉ ଛେନାରୁ ଛେନାପୋଡ଼ ଓଡ଼ିଆର ସ୍ୱାଦ ଏବଂ ପ୍ରତିଟି ଓଡ଼ିଆର ପସନ୍ଦର ମିଠା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ ହେଉଥିବା ଏହି ପିଠା ଓ ମିଠାର ଡବଲ ସ୍ୱାଦ ଓଡ଼ିଆଙ୍କ ସବୁ ପର୍ବପର୍ବାଣୀରେ ଖୋଜା ପଡ଼େ। ଆଉ ଆଜି ସେହି ସ୍ୱାଦିଷ୍ଟ ଛେନାପୋଡ଼ ପାଇଁ ଉତ୍ସର୍ଗିତ ଦିନ ଛେନାପୋଡ଼ ଦିବସ। ଏପ୍ରିଲ 11 ପ୍ରତିବର୍ଷ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଏ। ବିଶ୍ୱାସ ରହିଛି ନୟାଗଡ଼ର ମିଠା ବ୍ୟବସାୟୀ ସୁଦର୍ଶନ ସାହୁ କିଛି ଛେନାକୁ ନେଇ ଏପରି ବ୍ୟଞ୍ଜନର ଆବିଷ୍କାର କରିଥିଲେ। ଧୀରେ ଧୀରେ ନୟାଗଡ଼ର ଏବେ ସାରା ରାଜ୍ୟରେ ଛେନାପୋଡ଼ ନିଜ ସ୍ୱାଦକୁ ପରଷି ପାରିଛି। ପ୍ରତିଦିନ ନୟାଗଡ଼ ସମେତ ସାରା ଦେଶକୁ ରାଜ୍ୟର ବିଭିନ୍ନ ସ୍ଥାନର ଛେନାପୋଡ଼ ରପ୍ତାନି ବି କରାଯାଉଛି। ସମସ୍ତେ ଆଦର କରନ୍ତି, ସମସ୍ତେ ନିଜର କରି ନେଇଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛି ଇତିହାସ। ସ୍ୱାଧୀନତା ପୂର୍ବରୁ ନୟାଗଡ଼ ଛେନାପୋଡ଼ ଜନ୍ମ ନେଇଥିଲା। ଛେନାପୋଡ଼ ପଛରେ ରହିଛି ଏକ ରୋଚକ କାହାଣୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସାତପାଟଣା ଗ୍ରାମରେ 1931 ଏପ୍ରିଲ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଛେନାପୋଡ଼ର ଜନ୍ମଦାତା ସୁଦର୍ଶନ ସାହୁ। ସୁଦର୍ଶନ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଏକଦା ତାଙ୍କ ଦୋକାନରେ କିଛି ଛେନା ବଳକା ରହିଯାଇଥିଲା। ତାହା ସକାଳକୁ ଖରାପ ହୋଇଯିବ ଭାବି ସେଥିରେ କିଛି ଚିନି ଓ କିଛି ଚାଉଳ ଚୂନା ମିଶାଇ ରଡ୍ ନିଆଁରେ ପୋତି ଦେଇଥିଲେ। ଏହାପରେ ତାହା ଠିକ୍ ଏକ ପିଠା ଆକାରର ହୋଇଥିଲା। ପ୍ରଥମେ ତାହା ଛେନାପୋଡ଼ ପିଠା ହୋଇଥିଲା, ପରେ ଏହା ପିଠାରୁ ମିଠା ପାଲଟିଥିଲା। ଖୁବ୍ କମ୍ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମିଠା ନାଁ କରିଥିଲା। ଛେନାପୋଡ଼ ଗୋଟିଏ ଓଡ଼ିଆ ମିଠା। ଏହା ଛେନା, ଚିନି, ସୁଜି, କାଜୁ ଓ କିସମିସରେ ତିଆରି କରାଯାଏ। ଛେନାପୋଡ଼ର ଆଖେରିକମାନେ ପୋଡ଼ାଯାଇଥିବା ଛେନା ଓ ପୋଡ଼ି କରି ତିଆରି କରାଯାଇଥିବା ଛେନାରେ ତିଆରି ଏକ ମିଠା। ଏହା ବାଦାମୀ ହେବା ଯାଏଁ ଏହାକୁ ପୋଡ଼ାଯାଇ ତିଆରି କରାଯାଇଥାଏ। ଏହା ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ। 2022 ମସିହାରେ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ ମାସ 11 ତାରିଖକୁ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।